ବହୁତ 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 ଧନ୍ୟବାଦ ବଦ୍ରି ସାର୍ଙ୍କୁ, ସେ ଆମର କଥା ରଖିକିରି ଆସିଲେ। ଏ ଗ୍ରାମବାସୀମାନଙ୍କୁ ମଧ୍ୟ ଧନ୍ୟବାଦ, ସେମାନେ ଯେତେ ସମ୍ଭବ ସେତେ ଦୂର ଚେଷ୍ଟା କଲେ ସାର୍ଙ୍କୁ ସ୍ୱାଗତ କରିବା ପାଇଁ। ଆମେ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛୁ ସାର୍ଙ୍କ ପାଖରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ। ଏ ଯେଉଁ ଧନରାଶି, ବିଶାଳ ଧନରାଶି 20 ଲକ୍ଷ ଟଙ୍କା ଦେଇଛନ୍ତି, ତା ସତ୍ତ୍ୱେ ମଞ୍ଚରେ ବଦ୍ରି ସାର୍ ନିଜେ ମଧ୍ୟ ତାଙ୍କର ସମ୍ମୁଖରୁ କହିଛନ୍ତି କେବେ ମନ୍ଦିର ଅଟକିବ ନାହିଁ, ଯେତେ ଦୂର ସମ୍ଭବ ମୁଁ ଚେଷ୍ଟା କରିବି, ଆଉ ମଧ୍ୟ କେଉଁଠୁ ନା କେଉଁଠୁ ଆରେଞ୍ଜ କରିଦେବି। ସେଥିପାଇଁ ଆମେ ସମସ୍ତେ ଖୁସି, ଆମ ସମସ୍ତ କମିଟି ଖୁସି, କମିଟି ମେମ୍ବରମାନେ ଖୁସି, ଆମ ଗ୍ରାମବାସୀମାନେ ଖୁସି, ଅଞ୍ଚଳବାସୀମାନେ ଖୁସି କି ଏତେ ଦିନର ଦୀର୍ଘ ଭଗ୍ନ ମନ୍ଦିର ଭଗ୍ନାଶେଷ ଯେଉଁ ବଚିଥିଲା ପୁନରୁଦ୍ଧାର ହେଉଛି, ଆପଣ ଆମେ ସମସ୍ତେ ଖୁସି। ଧନ୍ୟବାଦ। ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ କେଶୁଦ୍ରାପାଳ ପଞ୍ଚାୟତ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇବି। ଦୀର୍ଘ 150 ବର୍ଷର ଏ ମନ୍ଦିର ଭାଙ୍ଗି ତୁଟି ଗଲାଣି। ଆମ ଗାଁର ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଏ ମନ୍ଦିର କରିବା ପାଇଁ ସ୍ଥିର କରିଥିଲେ ଏବଂ ମନ୍ଦିର କାର୍ଯ୍ୟକ୍ରମ ଆମେ ଶୁଭଦାୟ ଆଗେଇ ନେଇଥିଲୁ। ଏହି ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ 20 ଲକ୍ଷ ଟଙ୍କା ଆମ ମନ୍ଦିରକୁ ଦାନ କରିଛନ୍ତି, ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିକେ ପାଣ୍ଡିଆନ ସାର୍ ଏବଂ ଆମର ଓଡ଼ିଶାର ପୂର୍ବତନ ମନ୍ତ୍ରୀ ପ୍ରିୟ ସାର୍ ବଦ୍ରି ସାର୍ ମଧ୍ୟକୁ ଅନେକ ଅନେକ ଅଭିନନ୍ଦନ ଏବଂ କୃତଜ୍ଞତା ଜ୍ଞାପନ କରିମି। ଆଜି ଏ ଦଧିଭବନ ଯେଉଁ ମନ୍ଦିର ସମ୍ପୂର୍ଣ୍ଣ ହେବା ପାଇଁ ଯେଉଁ ଅର୍ଥରାଶି ଦେଇଛନ୍ତି, ଆମେ ତାଙ୍କ ନିକଟରେ ଚିର ଋଣୀ। ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମାନ୍ୟବର 5T ସଚିବ ପାଣ୍ଡିଆନ ମହୋଦୟଙ୍କୁ, ମାନ୍ୟବର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ମହୋଦୟଙ୍କୁ ଏବଂ ଦେବାଶିଷ ପାତ୍ର ମହୋଦୟଙ୍କୁ। ଏଇଥିପାଇଁ କି ଆମ ମନ୍ଦିର ବହୁଦିନର ମନ୍ଦିର, 200 ବର୍ଷ ତଳର ମନ୍ଦିର ପ୍ରାୟତଃ ଭାଙ୍ଗି ରୁଜି ଯାଇଛି ଏବଂ ଏହାପରେ ଆମେ ଯେଉଁ ପରିକଳ୍ପନା ନେଇଛୁ କେନ୍ଦ୍ରାପାଳ ଗ୍ରାମବାସୀ ଏକୁ ଏକ ଭବ୍ୟ ମନ୍ଦିରରେ ରୂପାନ୍ତର କରିବା ପାଇଁ, ଏହା ଆମ ପକ୍ଷରେ ଏତେଟା ସମ୍ଭବପର ହୋଇପାରୁନି, ଅର୍ଥ ବାଧକ ରହିଛି। ଏଥିରେ ଯେଉଁ 20 ଲକ୍ଷ ପ୍ରଦାନ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସେଥିପାଇଁ ଆମେ ଚିର ଋଣୀ। ମନ୍ଦିର କମିଟି ମଧ୍ୟ ଚିର ଋଣୀ ରହିବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଏବଂ ଏ ମନ୍ଦିର କିଭଳି ସମାପନ ହେବ ଏଥିପାଇଁ ସମସ୍ତଙ୍କର ସହଯୋଗ, ଆମ କେନ୍ଦ୍ରାପାଳ ଗ୍ରାମବାସୀ ଏବଂ ଏ ଅଞ୍ଚଳବାସୀ ସମସ୍ତଙ୍କ ସହଯୋଗରେ ଏ ମନ୍ଦିରକୁ ଏକ ଭବ୍ୟ ମନ୍ଦିର ନିର୍ମାଣ କରିବାରେ ଆମେ ସମର୍ଥ ଏବଂ ସହାୟକ ବୋଲି ଆଶା ଏବଂ ବିଶ୍ୱାସ। ଆଜି ଭଳି ଶୁଭ ଅବସରରେ କେନ୍ଦ୍ରାପାଳ ଦଧିଭବନ ଯେଉଁ ମନ୍ଦିର ପ୍ରାଙ୍ଗଣରେ ଗୋଟେ ସଭା ହୋଇଥିଲା, ଯେଉଁଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନ୍ତେବାସୀ ମନ୍ଦିର କମିଟିର ମାନ୍ୟବର ସଦସ୍ୟମାନେ, ଗାଁର ମୁରବୀମାନେ ସମସ୍ତେ ଧନ୍ୟବାଦ ଦେଇଛନ୍ତି। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଯୋଜନାରେ 20 ଲକ୍ଷ ଟଙ୍କା ତାଙ୍କୁ ଅନୁଦାନ ଦେଇଛନ୍ତି। ମନ୍ଦିରଟି ଭାଙ୍ଗି ଯାଇଛି, ବହୁତ ପୁରାତନ ମନ୍ଦିର ଦେବୋତ୍ତର ମନ୍ଦିର ଦଧିବାବୁଜୀ ମନ୍ଦିର କେନ୍ଦ୍ରାପାଳ, ସେ ପୁରା ଭାଙ୍ଗି ଯାଇଛି। ତେଣୁ ପୁନର୍ଗଠନ ପାଇଁ ନିଜେ ଉଦ୍ୟମ କରିଛନ୍ତି ଗ୍ରାମବାସୀମାନେ, ସେଥିରେ ସହାୟତା କିଛି ସାହାଯ୍ୟ କରିବ, ସେଥିପାଇଁ ଆଜି ସେଥିପାଇଁ ମୁଖ୍ୟମନ୍ତ୍ରୀ ତାଙ୍କ କୃତଜ୍ଞତା ଜାଣିକି ଆଜି ସଭା ହୋଇଥିଲା। ମୁଁ ସେଥିରେ ଅନୁରୋଧ କରିଛି ଏତେ ବଡ଼ ଗାଁ ସମସ୍ତେ ମଧ୍ୟ କିଞ୍ଚିତ କିଞ୍ଚିତ ଯଦି ଅନୁଦାନ ରଖିବେ ତାହେଲେ ଏଭଳି ମନ୍ଦିର ମଧ୍ୟ ପୂର୍ଣ୍ଣାଙ୍ଗ ହୋଇପାରିବ, କାରଣ ଏଇ ତ 20 ଲକ୍ଷରେ ସରିବ ନା, ଆହୁରି ବହୁତ ବହୁତ ଟଙ୍କାର ଆବଶ୍ୟକତା ଅଛି। ତେଣୁ ଆମେ ସେଥିପାଇଁ ନିବେଦନ କରୁଛୁ, ଇଏ ଗୋଟେ ଭାଇଚାରା, ଏଭଳି କାମ ପାଇଁ ଭାଇଚାରା ବା ଏକତା ଦରକାର ଅଛି। ଯଦି କେନ୍ଦ୍ରାପାଳ ଗାଁ ଲୋକ ଏକାଠି ହେଇଯିବେ, କେତେ କେତେ ମନ୍ଦିର ହୋଇଯିବେ, ତେଣୁ ସେଇଆ ହିଁ ଆମେ ଆଜି ଆଶା କରିଛୁ। ସମସ୍ତଙ୍କୁ ଧନ୍ୟବାଦ ଜଣାଇଛୁ।